अरे हे एटा मनीष ना बलद अरे एते गुडा जिंस केमिति उठेकी नेकी जिबी मल्ला मरो केतेटा पाटो बालुंगा तुमे तो डंगारे बसिकी जीवो डंगार बोले पाटो दिखोला कौन कहल अरे एठू डंगा जाए 3 खोज डंगाठू पुणी चलिकी आउ 3 खोज हेलाणी 6 खोज ना खोज ना 3 खोज हां झियो लागी एतिकी करि परिबनी झियोटा कर खाली हातरे सासु घर को जीवो सासु घर लोक ताको कोन करिवे जे हाउ हो देखी देखी सजाड़ी दियो दिन थाउ थाउ मो झीटा ता शाशु घरे पहुंची जाऊ एमिति भी बालुगा डंगा मिलवा कष्ट हौ हेला हेला दुनिया तो दिकुना पखाड़ खाई एने जाई सजाड़ी ये समझ ले जाइते आज अरे जीवन आज आमको पर करी शाशु घर को चली जीव किए दिल को भात मुंडा लेकिन आसब किए बापा बापा कोई कांधे हौली पड़ो क्या मो छाई मु बची तुमने आओ से कथा मने पकाउनी जाई बापा छाती को पथर करी आज मु ताको विदाय देउची हेले मनटी मोर लागी माही छाती मोरी करिछि पथर जाई बिना चौबीना किसी बंधर कि करिबी तुहमारे जाई मो जीवन पिलारे কথা মুটিয়ে খাই নপারাই ভুলি সাগর সে পারে ইয়া তাকু নেই দেলি তাও দিতে কি পুরি চালিবাকু লাগিব এই কথা গুলি तते आरो
ଝିଅ ଶୁଭ ପୁରା ଗଳି ଯାଉଛି ଦେଖୁନ ମଉସା ଆଖିରେ ବି ଆଉ ଯାଇବ ଆଉ ଡେରି କର ନାହିଁ ଦେଖୁନ ବା ଦିନ 2 ଘଡ଼ି ହେଲାଣି ସୂର୍ଯ୍ୟ ମାଡ଼ି ଆସୁଛନ୍ତି ଦିଅ ଦିଅ ବୋଝଟା ମୁଣ୍ଡକୁ ଦିଅ ଆଉ ଯାଇକୁ ମନକୁ ଚାର କେତେ ବିଦା କର ତାକୁ ବିଦା କର ତମେ ଜମା ବ୍ୟସ୍ତ ହୁଅନି କୁମାର ପୂର୍ଣ୍ଣିମାରେ ସମ୍ବୋଧିତ କହିକି ଯାଇକୁ ଆମ ଘରକୁ ନିଶ୍ଚିତ ଆଣିବି ମୁଁ ଜାଣିଛି ସେ ମୋ କଥା କେବେ ଟାଳିବେନି ହଁ ମା আরে গোপরা এ নিধিয়া আরে কুয়াড়ে সবু গল আরে বেগি বেগি যাইকিরি টিকে মঝি ঘরটা সজাড়ি দিও আউ সে ভান্ড পিটারে গোটে চটেই পকেই দিও কোন ହେଲା ବଟାଇ କାଇଁ ସେମିତି ପାଟା କରୁଛ আরে সমুদ্রি পুরা ମୋ ବୋହୁକୁ ନେଇକି ଆସୁଛନ୍ତି ଆଜି କୋଉ ସମୁଦ୍ର ବଟାଇ କୋଉ ସମୁଦ୍ରି ଜାଣିନୁ ଆରେ ବାଲୁ ବାଲୁ ଯେ ଡଙ୍ଗାରେ ବସି ସାରିଲେଣି ଦିନ ଥାଉ ଥାଉ ଆସି ପହଞ୍ଚି ଯିବେ ତୁ ଯାଇକି କଣ ବ୍ୟବସ୍ଥା କରିଦେ ଆଉ ଶୁଣୁ ତୋ ପାଇଁ ତରକାରୀ କରିବା ପାଇଁ କରିବାକୁ ଭଲ ତରକାରୀ ପୁଣି କଣ କିଏ ତ ଦେଇ ଭଲ ତରକାରୀ କଣ ଜାଣିନୁ ହେ କୁଳାଙ୍ଗଟା ହଉ ହଉ କହିବି ସମୁଦି ଆସିବେ ମୋର ସଙ୍ଗେ ବହୁନି ସମୁଦି ଆସିବେ ମୋର ସଙ୍ଗେ ବହୁନି ଭଲ ତରକାରୀ ଆଜି ତାଙ୍କ ପାଇଁ ସମୁଦି ଆସିବେ ମୋର ସଙ୍ଗେ ବହୁନି ସମୁଦି ଆସିବେ ମୋର ସଙ୍ଗେ ବହୁନି ଆମ ବାଡ଼ି ଖଡ଼ା ଶାଗ ପୋଟଳ କଦଳୀ ତାଙ୍କ ବାଡ଼ି ଜହ୍ନି ଭେଣ୍ଡି ଆମ୍ବିଳା ତେନ୍ତୁଳି ଚିଲିକା ଚିଙ୍ଗୁଡ଼ି ମାଛ ପୋଇ ପକାରି ସମୁଦି ଆସିବେ ମୋର ସଙ୍ଗେ ବହୁନି ସମୁଦି ଆସିବେ ମୋର ସଙ୍ଗେ ବହୁନି ହଁ ଦାଦାଇ ବୁଝିଗଲି ବୁଝିଲୁ ତ ହଁ ଦାଦାଇ ଯାଉଛ ଏବେ ଖୁଡ଼ିକୁ କହିବି ସବୁ କରିଦବ ଚିଲିକା କଙ୍କଡ଼ାକୁ ଆମ୍ବୁଲ ଝୋଳ ଗୋବରା ଖୁଡିକି କହିକି ତା ମଝି ଘର ଟିକେ ଲିପି ଦେଇଥିବୁ ଗୋବରା ଆରେ ଗୋବରା ଓହୋ ବୋଝଟା ମୁଣ୍ଡେଇ ମଣିଷ ହାଲିଆ ହେଇଗଲା ଟିକେ ବୋଝଟା ରଖିଦେବା ଦେଖେ ସେ ନାଉରିଆ ଭାଇଟା କୁଆଡ଼େ ଗଲା ଦୟାପୁରୀ ଚିଲିକାକୁ ଦେଖି ମତେ ଭାରି ଡର ଲାଗୁଛି ଏ ଡଙ୍ଗାରେ ବସିଲେ ମତେ ଆହୁରି ଡର ଲାଗିବ ବାପା ନା ମା ଆମେ ପା ଏଇ ଅଞ୍ଚଳର ଲୋକ ଆମେ ଏଇଠି ବଢିଛେ ଆଉ ଚିଲିକାକୁ ଡର କାହିଁ ଦେଖିଲୁ ସେଇ ଯୋଉ ଅନ୍ଧାରିଆ ଦୀପଟା ଦେଖୁଛୁ ସେଇଟା ହଉଛି ପାଲିକୁଦ ଆଉ ସେଇଟା ହଉଛି ତୋର ଶାଶୁଘର ଗାଁ ବାପା ମତେ ଲାଗୁଛି ମୁଁ 13 ନଈ 7 ସମୁଦ୍ର ପାରି ହୋଇ କୋଉ ଅଙ୍ଗ ଡାଙ୍ଗରେ ବଣକୁ ଯାଉଛି ଆଉ ମୁଁ ଫେରିବିନି ବାପା ନା ମା ସେମିତି ଭାବନା ଦେଖେ ସେଇ ଯୋଉ ପାହାଡ଼ଟା ଦେଖୁଛୁ ସେଇଟା ହଉଛି ମାମୁଁଘର ଏଇଟା ହଉଛି ଚଢେଇ ହଗା এইটা যে দেখুଛୁ ସେଇଟା ହଉଛି ଭାଲିରି ଶିଖ ପାହାଡ଼ ଆଉ ଏପଟେ ରହିଲା ଜଟିଆନାସି ଦେଖିଲୁ କି ଛୋଟ ଢେଉ ଗୁଡ଼ାକ ଚିଲିକାରେ କେତେ ସୁନ୍ଦର ଦେଖାଯାଉଛି ଆଉ ସେମିତି ଜମା ଭାବିବୁନି ତୁ ପାସ୍ ଏପଟେ ତୋର ଘର ସଂସାର କରି ରହିବୁ ଦେଖେ ସେ ନାଉରିଆ ଭାଇଟା କୁଆଡ଼େ ଗଲା ଏଇ ତ ନାଉରିଆ ଭାଇ ଆସିଗଲେଣି ବାବୁ କୁଆଡ଼େ ଯିବେ ଯିବ ହଁ ଟିକେ ବେଳ ଥାଉ ମୋ ଝିଅକୁ ତା ଶାଶୁ ଘରେ ଛାଡ଼ି ଦିଅ ଯିବ ତ ବାବୁ ଆସ ଡଙ୍ଗାରେ ବସ
କଣ ଆଜ୍ଞା ନା ଛାଡ଼ିବା ହଁ ନାଉରିଆ ଭାଇ ମତେ ଭାରି ଡର ଲାଗୁଛି ବାପା। ଜୟ ମା ଭଗବତୀ ଜୟ ମା ଭଗବତୀ ଜୟ ମା ଦୁର୍ଗା ମା ଦୁର୍ଗାଙ୍କର ଜୟ ହେଉ। ଏ ନାଉରିଆ ଭାଇ ହଁ ବାବୁ অলগরিনা মুহরে নাউরি ঝিয়কু মাড়ু সুন্দর গড়ে গড় লোকে চাহি বসিথিবে ঝিয় জীব শাশু ঘর। କିଛି ହବନି ଆଜ୍ଞା ଆରାମରେ ବସିଥାଅ ବାବୁ ଭଣଜା କଣରୁ ସୁରୁସୁରିଆ ପବନ କରୁଛି ଚାହୁଁ ଚାହୁଁ ପରା ଧୀର ବେଗରେ ନା ଚାଲିବ ଏଇ ତ ଆଖି ଆଗରେ ପାରିପୁର ନୀତି ନୀତି ନା ଭାଇ ଭାଇ ହାତ ମୋର ବିଉଟି ପଡ଼ିଥିଲା ଏ ଚିଲିକା ପାଣିକୁ କି ଡର ଆଜ୍ଞା ନା ନା ନାଉରିଆ ଭାଇ ଝିଅଟା ମୋର ପ୍ରଥମ କରି ଡଙ୍ଗାରେ ବସିଛି ତ ସେଇଥିପାଇଁ ଟିକେ ଡରୁଛି। ବାପା ମତେ କଳା ଘର ଉପରେ ପାଣି ଦେଖି ଭାରି ଡର ଲାଗୁଛି ବାପା। ତୁମେ ଜମା ଡରନା ମୋ ଗୀତ ଶୁଣୁ ଆମେ ଆଖି ପିଛୁଳାକେ ତ ଶାଶୁଘରେ ପହଞ୍ଚିବୁ ସୁଲୁ ସୁଲୁ ବହେ ଦକ୍ଷିଣ ପବନ ଟାଇ ଟାଇ ମାରେ ଖରା ଆରେ ନୀଳ ଚିଲିକାର ଜଳ ରାଶି ପରେ ଲହରୀ ଖେଳୁଛି ପରା ହୋ ଲହରୀ ଖେଳୁଛି ପରା। ଏ ନାଉରିଆ ଭାଇ ଏମିତି ଚୁପ୍ ହୋଇ ଠିଆ ହେଇଗଲା ଯେ କାତ ମାର ମାର କାତ ଡଙ୍ଗାଟା ଏତେ ସ୍ଥିର ହେଇଗଲା। ତୁମେ ବାବୁ ଟିକେ ଚୁପ୍ ରୁହ ନାଟା ଆସି ଗଣ୍ଡରେ ପଡ଼ିଲାଣି ଏଥର ମତେ ଆଗୁଲା ମାରିବାକୁ ହବ ବାପା ମତେ ଭାରି ଡର ଲାଗୁଛି ବାପା। ତୁମେ ଜମା ଡରନା ନାଟାକୁ ଜୋର ଧରିକରି ବସିଥା ଗଭୀର ଗଣ୍ଡ ତ ସାତ କାତ ପାଣି ମୁଁ ଆଗୁଲା ମାରି ଡଙ୍ଗା ବାହିଦେବି ଏ ନାଉରିଆ ଭାଇ କିଏ ଭାଲୁରେ ଶିଖକୁ ଦେଖୁଛୁ କେମିତି କଳାହାଣ୍ଡିଆ ମେଘ ମାଡ଼ି ଆସୁଛି କିଏ କଣ ଆରେ ସୂର୍ଯ୍ୟ ଦେବତା ଲୁଚିଗଲାଣି। ଆରେ ସତେ ତ ଏଥର ବାବୁ ତମେ ଠିଆ ନହଇ ବସି ପଡ଼ ହେ ପ୍ରଭୁ ହେ ପ୍ରଭୁ ବାପା ଦେଖ ଦେଖ କଳା ମେଘ ସୁଖି ସୁଖି ପବନ ବହୁତ ଜୋରେ ବହୁଛି ମୋ ଛାତି କଣ ହେଇଯାଉଛି ବାପା। ନାଉରିଆ ଭାଇ ବାବୁ ବାବୁ ଡଙ୍ଗାକୁ ସମାନ କର ବାପା ଯାଇ ଡଙ୍ଗାକୁ ମାଡ଼ି ବସା ମା। ବାବୁ ଡଙ୍ଗାକୁ ସମାନ କର ଡଙ୍ଗାକୁ ସମାନ କିଏ କଣ କିଏ କଣ ଆରେ ଭାରା ଜିନିଷ ଭାସିଗଲା ଡଙ୍ଗା ପାଣି ବସିଗଲା। কি পবন কি ঝড় চিলিকা ভিতরে না ভাই ভাই জীবনটা বিতিগলা আজ্ঞা হেলে হেলে এমিতি পবন এমিতি ঝড় মু কেবে দেখি নথিলি ঘড়িটা ভিতরে যেমিতি তଳେ রহিগলা ମୋ ଝିଅ ଖାଇ ନାଉରିଆ ଭାଇ ମୋ ଝିଅ ଖାଇ ମୋ ଝାଇ ଖାଇ କଣ କହୁଛ ଝିଅ ଝିଅ କୁଆଡେ ଗଲା ବାବୁ ଦେଖୁନ ସେ ଗୁଣିଆ ଉପରେ ଲାଗିଯିବ ବାବୁ ଗୁଣିଆ ଉପରେ ଲାଗିଯିବ ଓଢ଼ଣିଟା ଗୋଟେ ଦେଖାଯାଉଛି ଯାଇ ଆସେ ମା
ମୋ ଯାଇ କୁଆଡ଼େ ଗଲା? ମୋ ଯାଇ କୁଆଡ଼େ ଗଲା? ମୋ ଗେଲି କୁଆଡ଼େ ଗଲା? ମୋ ଗେଲି କୁଆଡ଼େ ଗଲା? ମୋ ମା ମତେ ଜବାବ ଦିଅ। ମୋ ଯାଇ କଣ ଭାସିଗଲା କିଣିକାରେ? ମୁଁ ଆପଣଙ୍କୁ କଣ ବୁଝେଇବି? ଯିବା ଲୋକ କଣ ଆଉ ଫେରି ଆସିବ? ବଞ୍ଚିକି ଲାଭ ନାହିଁ। ମୁଁ ବଞ୍ଚିକି ଲାଭ ନାହିଁ। ତମଠାରୁ ଖବର ପାଇବା ଲାଗି ଘରେ ସମସ୍ତେ ଅନେଇ ବସିଥିଲେ। ଆଉ ତୁମେ ଯଦି ଏମିତି ପାଗଳ କରି ହବ ତାହେଲେ ଘରେ ଅନ୍ୟମାନଙ୍କୁ ସମ୍ଭାଳିବ କି? ଯାହା ହବାର ତ ହେଇଯାଇଛି। ଆସ ମୋ ସାଥିରେ ଆସ, ଏଇଠି ବସ। ଥଣ୍ଡା ହୋଇ ଭାସିଗଲା। ମୁଁ ଦେଖେ ଆଉ କାହାର ମା ଆସିଲେ ଆମେ ଆସ ମୁଁ କେମିତି ଜାଣିବି ତମେ? ତମେ ତ ଯୋଉଠି ମୁଁ ତ ସେଇଠି। ହେଲେ ଯୋଉ ଅକାଳ ଝଡ଼ ତୋଫାନ ହେଲା ସେଇ କଥା ବସି ମୁଁ ଭାବୁଛି ତତେ। କଣ ଭାବୁଛୁ ତୁ? କିଛି ନାହିଁ ଯେ ଏ ଯୋଉ ଝଡ଼ ତୋଫାନ ହେଲା ସେଥିରେ ଲୁହା ଖୁଣ୍ଟ ବି ହାବୁଡ଼େଇ ପଡୁଛି। ଆଉ ଇଏ ଛାର ଢଙ୍ଗାର କି ଅକାଶ। ନା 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 ନା, ଏ ଝଡ଼ ବର୍ଷା ମୁଁ କେତେ କଷ୍ଟ କରି ଚିଲିକା ସେପାରି ଭକ୍ତ ପୀଠରୁ ମୁଁ ବୋହୁ କରିଛି। ଏ ଝଡ଼ ବର୍ଷା ତାର କିଛି କରିପାରିବନି। ମୋ ବୋହୁର କିଛି ହବନି। ହେଲେ ଦଦେଇ ଆଜି ମୋ ମନକୁ କାଇଁ ପାପ ଛୁଉଁଛି। କଣ କହୁଛୁ ତୁ ଗୋବରା? ଯଦି ବାଟରେ ଥିଲାବେଳେ ସେ ଇଏ ହେଇଥିବ ଆମର ଝଡ଼ ତୋଫାନ ହେଇଥିବ ଆଉ ବାଟରେ ତ କଣ ବାଟରେ? ଯଦି ଜଗା ଇଏ ଦୁର୍ଘଟଣା ଘଟି କହିଥିବ ମୁଁ ଗୋଟେ କଥା ଭାବୁଛି କହିବି ଯଦି ଚାଲ ଯିବା ଆମେ ସେ ଚିଲିକା କୂଳକୁ ଦେଖିକି ଆସିବା। ଯଦି ବାଟରେ ଥିବେ ତାକୁ ନେଇକି ପଳେଇ ଆସିବା। ଆଉ ଗୋରା ଏତେ ବି ନା ବହୁତ କଥା ହେଇଗଲାଣି। ଯାଏ ଘଣ୍ଟା ଆଣେ ଆମେ ସାଙ୍ଗରେ ଚାଲ ଦଦେଇ। ବୁଦ୍ଧିଆ ଗୋବରା। ଗୋବରା କଣ ଏଇ ଦେଖା ଯାଉନାହାନ୍ତି? ଦଦେଇ କିଏ ବସିଛନ୍ତି? ଚାଲ ତାଙ୍କୁ ପଚାରିବା। ହଉ ଚାଲେ ଚାଲେ। ଭାଇ ଓ ଭାଇ ସବୁଛି ତମକୁ? କୁହ ଭାଇ। ତମେ ମନ ଦୁଃଖ କରି କାନ୍ଦୁଛ? ମନଟା ମୋର ଭାରି ଦୁଃଖ ଅଛି। ତୁମେ ତ ଜାଣିଛ ଆଜି ଯୋଉ ଝଡ଼ ତୋଫାନ ଆସିଥିଲା ଆଉ ସେତିକି ବେଳେ ମୁଁ ଛାତ୍ରୀ ସହ ଚିଲିକାରେ ଥିଲି। ଆରେ ପୁଅ, ସେମାନେ କଣ ବାଲିରେ ବସିଥିଲେ? ହଁ ବାବୁ, ସେମାନେ ଦି ଜଣ ଥିଲେ। ହଁ ବାବୁ, ସାଙ୍ଗରେ ନୂଆ ବୋହୂ ଥିଲା କି? ହଁ ବାବୁ, ଆଉ ପଚାରନ୍ତୁ ନାହିଁ ସେ କଥା, ଆଉ ପଚାରନ୍ତୁ ନାହିଁ। ଆରେ ପୁଅ, ତୁ ଏମିତି କାହିଁକି କାନ୍ଦୁଛୁ? ଆମେ ତ ତାଙ୍କୁ ଖୋଜୁଛୁ। ସେମାନେ ଗଲେ କୁଆଡେ? କୁଆଡ଼େ ହଉଛି ଦେଖୁ ସତ ଭାସିନି ଝିଅଟା ଠିକ୍ ନାଟା ଆସି ପାହାଡ଼ ଖଣ୍ଡ ମୁଣ୍ଡିଆ ପାଖରେ ପହଞ୍ଚିଛି କି ନାହିଁ? ଆସିଲା ପବନ ଆଉ ଝଡ଼ ଆଉ ନାଟା କୁଆଡ଼ି ପିଟି ଦେଲା ମୁଣ୍ଡିଆରେ। ତାପରେ କଣ ହେଲା? ମୁଁ ଆଉ ମଉସା ବହୁତ କଷ୍ଟରେ ପହଁରି ମୁଣ୍ଡିଆ ଉପରକୁ ଆସିଲୁ। ଆଉ ହେଲେ କଣ ହେଲା ପୁଅ ତାପରେ? କଣ ଆଉ ହବ ବାବୁ? ଝିଅଟା କଣ୍ଡରେ ବୁଡ଼ି ମରିଗଲା। ଝିଅଟା କଣ୍ଡରେ ବୁଡ଼ି ମରିଗଲା। ତାହେଲେ ନାହିଁ। ମୋହ କଣ ଆଉ ତାହେଲେ ନାହିଁ? ତାକୁ ଖାଇ ଦେଇଛି ରାକ୍ଷସୀ ଚିଲିକା ପାଣି। ସେ କଣ ମୋ ଘରକୁ ଆଉ ଫେରିବନି? ତମେ କଣ କରିବ ଏ ଚିଲିକାର ଦଦେଇ? କଣ କରିବି ଦେଖିବୁ? ଏଇ ବଙ୍କୁଲି ବାଡ଼ିରେ ବାଡ଼େଇ ତାର ଢେଉକୁ ଭାଙ୍ଗି ଦେବି ମୁଁ। ତ ପାଗଳ ହେଇଗଲ ନା କଣ ଦଦେଇ? ହଁ, ମୁଁ ପାଗଳ ହେଇଯାଇଛି। ମୁଁ ଆଜି ଏ ଚିଲିକାକୁ ଅଭିଶାପ ଦେଉଛି।
ଏ ରାକ୍ଷସୀ ଚିଲିକା ପକ୍ଷରେ କେବେ ବି ଆଉ ଝଡ଼ ଉଠିବ ନାହିଁ। ତାର ଢେଉର ଦାନ୍ତ ଆଉ ମଣିଷକୁ କିଣି ପାରିବ ନାହିଁ। ଧୀରେ ଧୀରେ ପୋତି ହୋଇଯିବ ତାର ଗର୍ଭ, ଦଳରେ ପୁରିଯିବ ତାର ପେଟ, ଆଉ ଏଇ ଦଳ ଉପରେ ନାଚୁଥିବେ ଚଢ଼େଇମାନେ। ଏଇ ହେଉଛି ଚିଲିକା ପ୍ରେତ ବୃଦ୍ଧର ଅଭିଶାପ। ଚାଲ ଶୁଣିବାକୁ ମିଳେ ଯେ ଏହି ଘଟଣାର କେତେ ଦିନ ପରେ ସନ୍ଧ୍ୟାବେଳେ ସେଠାରେ ନାବିକମାନେ ଜାଇର କାନ୍ଦଣା ଶୁଣିବାକୁ ପାଉଥିଲେ। ତାକୁ ମା କାଳୀଙ୍କ ଆଖ୍ୟା ଦେଇ ବିପଦ କାଳେ ସ୍ମରଣ କରୁଥିଲେ। ତାପରେ ପରେ ମା କାଳିଜାଇ ମନ୍ଦିର ପ୍ରାୟ 1717 ମସିହାରେ ପାରିକୁଦର ରାଜା ଜଗନ୍ନାଥ ମାନସୀଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ଏହା ପରଠାରୁ ମା କାଳିଜାଇ ସେଠାରେ ଅଧିଷ୍ଠାତ୍ରୀ ଦେବତା ରୂପେ ପୂଜା ପାଇ ଆସୁଛନ୍ତି।